ना ଅଛି ରାସ୍ତା ନା ଅଛି ପିଇବା ପାଣି ନା ଶିକ୍ଷା ନା ସ୍ୱାସ୍ଥ୍ୟ ସୁବିଧା ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧା ଏଠି ସାତ ସପନ ବିକାଶର ଏ ନଗ୍ନ ଚିତ୍ର ଗଜପତି ଜିଲ୍ଲା ମୋହନା ସହର ଉପକଣ୍ଠ ହୁଏରି ଗାଁରେ ଦେଖିବାକୁ ମିଳିଛି ଯାହାର ସ୍ଥିତି ପରୋକ୍ଷ ଥିଲା ଅର୍ଗସ୍ ଏହି ଗାଁରେ ପାଖାପାଖି 50 ଅଧିକ କୁଇକନ୍ଧ ସମ୍ପ୍ରଦାୟ ପରିବାର ଚାଷବାସ କରି ବସବାସ କରୁଛନ୍ତି କାହିଁକି ନା ଗାଁକୁ ଯିବାକୁ ହେଲେ ଏହି ପଥୁରିଆ ରାସ୍ତା ଦେଇ ଯାତାୟତ କରିବାକୁ ପଡ଼େ ରୋଗୀକୁ ମେଡିକାଲ ନେବା ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ ସେହିପରି ଗାଁରେ ପାଣିର ସ୍ଥିତି ନ କହିବା ଆହୁରି ଭଲ କୂଅରେ ଥିବା ଗୋଳିଆ ପାଣିକୁ ଦୈନନ୍ଦିନ ପିଉଛନ୍ତି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଗ୍ରାମବାସୀ ନିଜ ଭାଗ୍ୟକୁ ଆଦରି ରହି ଆସୁଥିବା ବେଳେ ନିଜେ ମଣିଷ ହେଲେ ବି ନିଜକୁ ବନ୍ୟଜନ୍ତୁ ସହ ସମାନ ଭାବି ଚଳୁଥିବା କହିଛନ୍ତି ଗାଁକୁ ନଳକୂପ ଖୋଳିବା ପାଇଁ ଗାଡ଼ି ଆସିପାରୁ ନଥିବା ହେତୁ କୂଅର ଗୋଳିଆ ପାଣି ହିଁ ବଞ୍ଚିବାର ଆଶା ସେହିପରି ସ୍ୱାସ୍ଥ୍ୟ ବ୍ୟବସ୍ଥାର କୌଣସି ସୁବିଧା ନଥିବା ହେତୁ ଏବେ ବି ଚେରମୂଳ ଉପଚାର ଉପରେ ନିର୍ଭରଶୀଳ ଅଞ୍ଚଳବାସୀ ଜରୁରୀକାଳୀନ ପରିସ୍ଥିତିରେ ପାହାଡ଼ିଆ ଦୁର୍ଗମ ରାସ୍ତାରେ ରୋଗୀକୁ କାନ୍ଧେଇ ମୋହନା ନେବାକୁ ପଡ଼ିଥାଏ ଉପଯୁକ୍ତ ଚିକିତ୍ସା ଅଭାବରୁ ଗାଁର ଅଧିକାଂଶ ଲୋକଙ୍କ କମ୍ ବୟସ୍କରେ ମୃତ୍ୟୁ ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ବାର୍ଦ୍ଧକ୍ୟ ଭତ୍ତା ହେଉ ଅବା ଟଙ୍କିକିଆ ଚାଉଳ ମିଳୁଥିଲେ ବି ଆଣିବା ଲୋକଙ୍କ ପାଖରେ କଷ୍ଟସାଧ୍ୟ ଅପରପକ୍ଷେ ରାସ୍ତାଟିଏ ପାଇଁ ସ୍ଥାନୀୟ ସରପଞ୍ଚଠାରୁ ବହୁ ଉଚ୍ଚ ପଦାଧିକାରୀ ସରକାରୀ ବାବୁଙ୍କୁ ସମସ୍ୟା ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ତେବେ ଏନେଇ ମୋହନା ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓ ଶିବରାମ ସାହୁ କାର୍ଯ୍ୟାଳୟରେ ନଥିବା ହେତୁ ତାଙ୍କୁ ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଥିଲୁ ତେବେ ଗାଁର ରାସ୍ତା ପାଇଁ ପ୍ରସ୍ତାବ ଦିଆଯାଇଛି ସରକାରୀ ଅନୁମୋଦନ ହୋଇ ଆସିଲେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି ମା ମାନେ ଭତ୍ତା ପାଉଛନ୍ତି ତାଙ୍କେ ବି ଯିବାକୁ ଅସୁବିଧା ହେଉଛନ୍ତି ଆଉ ମେଡିକାଲକୁ ନେବାକୁ ଆମର ବହୁତ କଷ୍ଟ ଲାଗୁଛି ଆମର ସରପଞ୍ଚ ଆଜ୍ଞା ୱାର୍ଡ଼ ମେମ୍ବର ଆଜ୍ଞା ଏବଂ ଆମର କଲେକ୍ଟର ଆଜ୍ଞା କିଛି ଆମର କଥା ବୁଝୁନାହାନ୍ତି ସେଥିଯୋଗୁଁ ଆମକୁ ବହୁତ ଦୁଃଖିତ ଆମେ ବହୁତ ଦୁଃଖ କରୁଛୁ କିନ୍ତୁ ଆମର ଘାଟି ସେକ୍ସନରେ ଆମକୁ କିଛି ସାହାଯ୍ୟ କରୁନାହାନ୍ତି ଆମର ରାସ୍ତା ଭଲ ନାହିଁ ଘାଟିରେ କେମିତି ଭୁଇକି ନେବୁ ନା ଚାଲି ଯାଇପାରିବ କି ରାସ୍ତା ଦେଲେ ଆମର ପାଇଁ ସୁବିଧା ସେଥିପାଇଁ କଷ୍ଟ ହେଉଛି ସେଠୁ ବ୍ଲକରେ ମୋତେ କହିଲେ ମୋତେ ବିଡ଼ିଓକୁ କି ବର୍ଷ ଲୋକ ଗ୍ରାମ ସେବକକୁ କହିଲେ ମୋତେ ହଁ ହବ ହବ ବୋଲି କହୁଛନ୍ତି ସେଟା ଦେଇପାରୁନାହାନ୍ତି କିଛି ନାହିଁ ଆମେ ରୋଡ ପ୍ରପୋଜାଲ ଦେଇଛୁ ଆପଣଙ୍କର ଖାରିଗୁଡ଼ା ଭୁଇରି କହୁଛନ୍ତି ତାର ଏ ବର୍ଷ ହେଲା ପେମେଣ୍ଟରେ ଆସିଲେ ଆମର କାମ ଅନୁମୋଦନ ଯଦି ଆସିବ ପ୍ରପୋଜାଲ ଦେଇଛୁ ଅନୁମୋଦନ ଆସିଲେ ତା ପାଇଁ ଆମେ ଯଥାଶୀଘ୍ର କାମ ମୋହନା ପଞ୍ଚାୟତର ହୁଏରି ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା ସାତ ସଫଳ ଯାହାକୁ ନେଇ ଅନେକ ବିକାଶ କାର୍ଯ୍ୟ ଆଜି ବି ଅପହଞ୍ଚ ତେବେ ହୁଏରି ଗାଁରେ ବିକାଶର କିରଣ କେବେ ପଡ଼ିବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ପ୍ରତ୍ୟେକ ଅଞ୍ଚଳବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ସଦାସର୍ବଦା ଚିନ୍ତିତ ଥିବାବେଳେ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ ମଧ୍ୟ କରୁଛନ୍ତି କୋଟି କୋଟି ଟଙ୍କା କିନ୍ତୁ ମୋହନା ବ୍ଲକର ମୋହନାଠାରୁ ଅତି ନିକଟତର ହୁଏରି ଗାଁକୁ ସାଧାରଣ ରାସ୍ତା ଖଣ୍ଡିଏ ନଥିବାରୁ ଏହି ହୁଏରି ଗ୍ରାମବାସୀ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି କିନ୍ତୁ ଅଞ୍ଚଳବାସୀ ବାରମ୍ବାର ସେମାନଙ୍କ ସମସ୍ୟା ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ ସେମାନଙ୍କର କୌଣସି ସୁଫଳ ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ତେବେ ଦେଖାଯାଉ ଅଞ୍ଚଳବାସୀଙ୍କ ସମସ୍ୟାକୁ ନେଇ ସରକାର କେବେ ଦୃଷ୍ଟି ଦେବେ ଏବଂ ଏହି ଅଞ୍ଚଳର ବିକାଶ କରିବେ ତାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା ଗଜପତି ଜିଲ୍ଲା ମୋହନା ବ୍ଲକ ହୁଏରି ଗାଁରୁ ଶ୍ରୀହରି ପ୍ରଧାନ ଅର୍ଗସ୍ ନ୍ୟୁଜ୍